ओके हेलो एवरीवन एंड वेलकम बैक टू एसपी एजुकेशन। आज रे वीडियो रे आम आलोचना करिबा दशम श्रेणी इंग्रजी बहीर गोटे पोएम भिलेज सॉन्ग। ठीक अच्छे आज आम भिलेज सॉन्ग पढ़ा जोटा को लिखिंट भारतर बुलबुल सरोजिनी नायडू। ठीक अच्छे तो संपूर्ण कविता को तुमको डिटेल्स पूरा ओडिया बुझेबी आराम से तुम बुझीपार। मुझे जानी बहुत पिला कविता टिके डिफिकल्ट लगुच बुझे असुविधा हो बट यही वीडियो देखा पर ना तुम कह वाह ए कवित कौन सी शब्दर अर्थ बाकी रही कि कौन से मतलब डाउट रही पूरा तुम सबकि क्लीयर हो बुझिपार। सो स्टार्ट करवा आम बर्तमान लाइव अच्छा एवं आम एसपी एजुकेशन ने ना मुझे कहूनी कि सबुदिन तुम केवल लाइव क्लास हो बोली बट तुमर केकर्ड हो क्लास आसो तो आम लाइव आसवि। ठीक अच्छे आम चैनल तुम एस आई टी जो जो चैप्टर गुड़िक अच्छे ना सब चैप्टर आमर मुझ कम्प्लीट करी। मोर टार्गेट रेसिकाली इंग्लीश ता सहित मैथ एवं आउ हूँ तुम जनरल साइंस। ठीक अच्छे ये तीन आम फर्स्ट टार्गेट तापर जब मत समय मिले तेल मुझ तुमर सोशल साइंस पढ़ेबी। ठीक अच्छे सो स्टार्ट करवा आम आज क्लास को भिलेज सॉन्ग लिखिं किए पोएट हो सरोजिनी नायडू। प्रथम आम एबाउट द पोएट माने कवि परिचय विषय टी देखा तापर आम पोएम उपरको जावा। ठीक अच्छे देख एबाउट द पोएट पोएट किए पोएट हो सरोजिनी नायडू जार डेट अफ बर्थ हूँ 1879 और डेथ के 1949 ये समय से रही। वाज ए चाइल्ड प्रोडिजी माने कौन जी कि पिला बेलू अधिक ज्ञानी बुझिपार। सरोजिनी नायडू पिला बेलू अधिक ज्ञानी थे फ्रीडम फाइटर थे स्वाधीनता संग्रामी थे माने जितेबले आम भारत इंग्रेज अधीन थे से समय रु सरोजिनी नायडू संग्राम योगदान देते जो फ्रीडम फाइटर थे एंड पोएट पोएट माने कवि। सी वाज बोर्न इन हैदराबाद ऑन फेब्रुआरी 13, 1879 से हैदराबाद रे जन्म होते के 1879 फेब्रुआरी 13 तारीख में। सी वाज ए प्रोलिफिक राइटर माने जो दक्ष कौन अटंती कवि अटंती बुझिपार। यहाँ मन रख तक डेट ऑफ बर्थ डेथ लिखा है 1879 रु 1949 तो सैटा क्या पुणी रिपीट हो बुझिपारा क्या पुणी रिपीट हो पड़े विषय एपर्तंत आम विषय कौन कौन पड़े से जो चाइल्ड प्रोडिजी थे फ्रीडम फाइटर माने स्वाधीनता संग्रामी जन पोएट थे आउ हैदराबाद जन्म से कौन अटंती जड़े ना प्रोलिफिक राइटर अटंती जो पचार सार प्रोलिफिक अर्थ कौन प्रोलिफिक अर्थ हूँ कौन ना प्रकृत अर्थ हूँ बहु पुरुष किंतु ये प्रोलिफिक राइटर माने कौन जन दक्ष लेखक। ठीक अच्छे जो दक्ष लेखक अटंती से गेव अफ हर लिटेरारी कैरियर टू जॉइन द फ्रीडम स्ट्रगल लेड बाय महात्मा गांधी। गेव अफ माने त्याग करदे लिटेरारी कैरियर माने कौन लिटेरारी अर्थ जो लिखुले से सब लेखालेखी करते ना लेखालेखी कैरियर को से छाड़ी से प्रकृत जन कवि थे बहुत भल भल लेखा गुड़िक लिखी थे किंतु महात्मा गांधी द्वारा आमर जो फ्रीडम मूवमेंट चली जो स्वाधीनता संग्राम चली से योगदान देवाई लिटेरारी कैरियर को सी परित्याग कर देते से गेव अफ कर देते। ठीक अच्छे लिटेरारी कैरियर माने कौन जो लेखा जीवन से जो लेखालेखी सब करते सब जाक सरोजिनी नायडू छाड़ देते कौन पर छाड़ी कैरियर को कहीं फ्रीडम स्ट्रगल योगदान करने स्ट्रगल मान आंदोलन फ्रीडम मान कौन स्वाधीन आम जो स्वाधीनता आंदोलन चलता से योगदान देखकर लिटरेरी कैरियर को टाटा बाबे कर देते। सी वाज द फर्स्ट इंडियन वुमेन टू बिकम द प्रेसिडेंट ऑफ इंडियन नेशनल कांग्रेस से थे भारतर प्रथम महिला जे कि इंडियन नेशनल कांग्रेस प्रेसिडेंट थे हला इंडियन नेशनल कांग्रेस माने भारतीय जातीय कांग्रेस से प्रथम महिला सभापति थे एंड दि फर्स्ट वुमेन टू बिकम द गवर्नर ऑफ उत्तर प्रदेश उत्तर प्रदेश प्रथम गवर्नर थे किए से होती सरोजिनी नायडू। सी वाज पॉपुलरली नोन एज दि नाइटिंगेल ऑफ इंडिया से पॉपुलरली माने बहुत लोकप्रिय हिसाब से समस्ते कौन डाकुले नाइटिंगेल ऑफ इंडिया माने भारतर बुलबुल नाइटिंगेल जान प्रेम पक्षी बोलता क्या जाए बा संगीत गान कर पक्षी तो ये नाइटिंगेल तुलना कर समस्ते कौन कहते कि सरोजिनी नायडू होती इंडिया नाइटिंगेल भारतर बुलबुल। द पोएम भिलेज सॉन्ग अपीयर्ड इन हर बुक टाइटल्ड द गोल्डन थ्रेसोल्ड
फर्स्ट पब्लिश्ड बाय डोडो प्रेस लंडन 1905 से पास रह गए इन 1949। ये गोटे इंपोर्टेंट क्वेश्चन आस पा मैंने तुम एग्जाम आसीज जो विलेज सॉन्ग पोएमटा केउठू आसी के बुक्रे आसी तो आंसर कौन लिख दि गोल्डन थ्रेसोल्ड ए नाटा मन रख ठीक अच्छे विलेज सॉन्ग कौट आ गोल्डन थ्रेसोल्ड आसी बस ये ठीक अच्छे आई होप समस्ते कहींपर चुप क्लियर बुझ सारी चलो एवं आम जन पचार सार एसए वन क्वेश्चन एसए टू आसो कि बिल्कुल ना यहाँ तुम सब बड़ प्लस पॉइंट तुम पूर्व वर्ष पाला एमती सुविधा ना तुमठ स्टार्ट पूरा बहीटा तुमको आ एसए टू पढ़िया दरकार ना केवल अधा पाठ पढ़े एसए वन को छाड़ला बाकी जो चैप्टर है ना से गुड़िक पढ़ो तापर देख लीड इन कौन अच्छे आम पोएम विषय टी आलोचना करदे मैरिज इज एन इम्पोर्टेंट इवेंट इन ए पर्सनस लाइफ जन व्यक्तिर जीवन में मैरिज मान कौन बाहर बाहर हो गए गुरुत्वपूर्ण घटना इम्पोर्टेंट इवेंट अटे पेरेन्ट्स वांट टू सी देयर चिल्ड्रेन हैप्पीली मैरिड एंड सेटल्ड पेरेन्ट्स मैंने कौन पितामाता पितामाता चाहते कि किपरी आम पाने भलरे खुशी से बाहर हो संसार करूँ से पिला छुआ हूँ बाहर हो खुशी से सेटल होती एम समस्त भावुं पेरेन्ट्स मैंने ठीक अच्छे तुमने पेरेन्ट्स कौन भाव तुमको एमती भावुंत ना ना कि भल बुद्धि धरे आ बड़े भल चाकरी करे भल बाप मार ना रखे बाहर हो खुशी से पिला संसार करी घर एमती कौन ना समस्ते क्या क्या घर तो सजेसन दूथे ओके नेक्स्ट इन दिस पोएम हाउ एवर ए यंग गर्ल डज नॉट विश टू गेट मैरिड रीड द पोएम टू फाइंड आउट व्हाई द गर्ल टेक्स सच ए डिसीजन ये पोएम आम देखा कि हाउ एवर मान कौन जहाँ हूँ इन दिस पोएम मैंने जहाँ हूँ गोटे आम यंग गर्ल विषय पढ़ा जी कि डज नॉट विश मान से चाहे टू गेट मैरिड मेरी मैंने कौन बाहर एमती एक यंग गर्ल विषय पढ़ा जी कि बाहर बिल्कुल चाहे ना तार इच्छा ना बाहर ओके रीड द पोएम टू फाइंड आउट व्हाई द गर्ल टेक्स सच ए डिसीजन ए पोएम चलो पढ़ा और जानवा कि कहीं से झील बाहर चाहूनी से कहीं निष्पत्ति नौचे ओके स्टार्ट करवा पोएम को ये जो पोएम देखुना पे पोएम टोटाल तुम चारोटी स्टांजा अच्छे स्टांजा 1, 2, 3, 4 एवं ये पोएम किए किए कथ माँ झील माँ झील परस्पर सहित कथी बुझ पाले माँ झील परस्पर सह कथी फर्स्ट स्टांजा देखु यहाँ कौन ता माँ सेकेंड स्टांजा झीर पुणी थर्ड स्टांजा मार फोर्थ स्टांजा ता झील को एमती कथबार्ता चलते पुणी थे कौन फर्स्ट एवं थर्ड एटा कार एटा मदर मदर कौच झील को है सेकेंड स्टांजा एवं फोर्थ स्टांजा किए कौन डटर है झील ता माँ को कौन एमती माँ झील भितर कथबार्ता चलती बाहर पर झीर बाहर पर कथबार्ता चलती ओके सो पोएम स्टार्ट करवा बहुत इंटरेस्टिंग अच्छे पे मजा लगे है मझे मझे बहुत बढ़िया बढ़िया कथा अच्छी तुम पढ़ खुशी लगे प्रकृत में कौन ब्यूटी कौन सब तुम जापर देख फर्स्ट एटी माँ कौन हनी चाइल्ड वेदर आर यू गोईंग वुड यू कास्ट योर ज्वेल्स ऑल टू दि ब्रिजेस ब्लोइंग वुड यू लीव द मदर हु ऑन गोल्डन ग्रीन हेज फेड यू वुड यू ग्रीव द लवर हु इज राइडिंग फोर्थ टू वेड यू यही कथाटे कहते पाने तुम्हें कथ कहनी तुमको तुम माँ एम कौन ना कौन कथ ये विषय पाठ पढ़ रे के भल मनीष पाठ पढ़े ध्यान दि तो ये माँ कौन कौन डाकुचे हनी चाइल्ड तुमको जमी तुम माँ तुम माँ डाक थे बापरे मो धन मो सुन आ खाई टिके कहीं दुष्ट होती एम सब कहना गेल रे कौन ना ना मो गेला पसरा मो रूपा संख्याली एमती कौन ठीक से माँ झील कौन हनी चाइल्ड है हनी चाइल्ड मान कौन माँ झील को स्नेह डाकुंत हनी अर्थ महू ये कौन महू झी महू झी कौन ना ये माँ झील को स्नेह डाकुंत हनी चाइल्ड ओके कौन वेदर आर यू गोईंग वेदर मान कौन जान जो आगर वेदर कहला बर्तमान तुम हुएर बोली यूज कर WHER हुएर मान कौन क्योंठारे तो ये वेदर मान हुएर क्योंठारे ठीक अच्छे तो माँ कौन हनी चाइल्ड वेदर आर यू गोईंग तो कुआडे जाऊ तो क्यों आड़े जाऊ वुड यू कास्ट योर ज्वेल्स ऑल टू दि ब्रिजेस ब्लोइंग वुड यू कास्ट कास्ट मान कौन फिंगी देवा कास्ट मान कौन बलपूर्वक फिंगी देवा जोर रे ज्वेल्स मान कौन अलंकार गुड़िक ज्वेलरी सरकार ज्वेल्स ब्रिजेस मान कौन पवन ब्लोइंग मान बहवा तो माँ कौन कि तू कड़े जाऊ तू कौ तोर सब ज्वेलरी गुड़िक फिंगी देवु कि कौटिकी बहुत पवन को तू तोर सब ज्वेलर गुड अलंकार गुड़िक
ବହୁଥିବା ପବନକୁ ଫିଙ୍ଗିଦେଉ, ବାହାରେ ସବୁ ଫିଙ୍ଗି କୁଆଡ଼େ ପଳାଉଛୁ? ଉଡ୍ ୟୁ ଲିଭ୍ ଦ ମଦର, ଉଡ୍ ୟୁ ଲିଭ୍ ଦ ମଦର, ତୁ ତୋ ମାଆକୁ ଛାଡ଼ି ପଳେଇବୁ କି? ହୁ ଅନ୍ ଗୋଲ୍ଡେନ୍ ଗ୍ରେନ୍ ହେଜ୍ ଫେଡ୍ ୟୁ। ଗୋଲ୍ଡେନ୍ ଗ୍ରେନ୍ ମାନେ କ'ଣ? ସୁନା ଖାଦ୍ୟ ନାହିଁ। ଗୋଲ୍ଡେନ୍ ମାନେ ସୁନା ଖାଦ୍ୟ କ'ଣ? ସୁନା ଖାଇବାକୁ ଦେଇଦେବେ କି ନାହିଁ? ଏଠି ଗୋଲ୍ଡେନ୍ ଗ୍ରେନ୍ ଅର୍ଥ କ'ଣ? ଗୋଲ୍ଡେନ୍ ଗ୍ରେନ୍ ହେଉଛି ସୁସ୍ୱାଦୁ ଖାଦ୍ୟ, ସ୍ୱାଦିଷ୍ଟ ଖାଦ୍ୟ। ଏଠି ମାଆ କହୁଛନ୍ତି, ଉଡ୍ ୟୁ ଲିଭ୍ ଦ ମଦର ହୁ ଅନ୍ ଗୋଲ୍ଡେନ୍ ଗ୍ରେନ୍ ହେଜ୍ ଫେଡ୍ ୟୁ, ତୁ ତୋ ମାଆକୁ ଛାଡ଼ି ପଳେଇବୁ କି? ଯିଏ ତୋତେ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇଛି, ଫେଡ୍ ମାନେ କ'ଣ? ଖୁଆଇବା। ଭଲ ନା? ଏଠି ମାଆ କହୁଛନ୍ତି, ତୁ କ'ଣ ତୋ ମାଆକୁ ଛାଡ଼ି ପଳେଇବୁ ଯିଏ ତୋତେ ସ୍ୱାଦିଷ୍ଟ ଖାଦ୍ୟ ଖୋଉଛି? ଉଡ୍ ୟୁ ଗ୍ରିଭ୍ ଦ ଲଭର ହୁ ଇଜ୍ ରାଇଡିଂ ଫର୍ ଟୁ ୟୁ। ଏଠି ଲଭର ମାନେ କ'ଣ? ପ୍ରେମୀ ନାହିଁ, ମାନେ ତାକୁ ଯିଏ ବାହା ହେବ ତାକୁ ଲଭର ବୋଲି ୟୁଜ୍ କରାଯାଇଛି, ବୁଝିପାରୁଛ ନା? ଓକେ, ହସ କ'ଣ ସବୁ ଧ୍ୟାନ ଦେବ, ଏଠି ଏଠି ଧ୍ୟାନ ଦେବାରେ କହିଛି ଇଣ୍ଟରେଷ୍ଟିଂ ଅଛି ବୋଲି, ବେଶୀ ହସିବ ମାଇଣ୍ଡ ଆବସେଣ୍ଟ ହେଇଯିବ। ଏଠି ମାଆ କହୁଛନ୍ତି, ଉଡ୍ ୟୁ ଗ୍ରିଭ୍, ଗ୍ରିଭ୍ ମାନେ କ'ଣ? ଦୁଃଖ ଦେବା। ତ ଲଭର ମାନେ ତ ଲଭରକୁ ତୁ ଦୁଃଖ ଦେବୁ କି? ହୁ ଇଜ୍ ରାଇଡିଂ ଫୋର୍ଥ ଥ୍ରୁ ୟୁ, ରାଇଡିଂ ଫୋର୍ଥ ମାନେ କ'ଣ? ଘୋଡ଼ା ଚଢ଼ିବା। ଟୁ ୱେଡ୍ ୟୁ ମାନେ ତୋତେ ବାହା ହେବା ପାଇଁ, ତୋତେ ମ୍ୟାରେଜ୍ କରିବା ପାଇଁ ତୋର ଯେଉଁ ଲଭର ଆସୁଛି ଘୋଡ଼ା ଚଢ଼ିକି, ତାକୁ ତୁ ଦୁଃଖ ଦେଇକି ପଳେଇବୁ କି? ମା ଏମିତି କହୁଛନ୍ତି, କାହାକୁ କହୁଛନ୍ତି? ତା ଝିଅକୁ। ହେଲା, ପୁଣି ଥରେ ମୁଁ ଫାର୍ଷ୍ଟ ଟାଇମ୍ ତମମାନଙ୍କୁ ଶୁଦ୍ଧ ଓଡ଼ିଆରେ କହିଦେଉଛି। କ'ଣ କହୁଛନ୍ତି ନା, ହନି ଚାଇଲ୍ଡ ହନି ଚାଇଲ୍ଡ, ତୁ କୁଆଡ଼େ ପଳାଉଛୁ? ତୁ ତୋର ସବୁ ଜ୍ୱେଲେରୀ ଗୁଡ଼ିକ ବହୁଥିବା ପବନକୁ ଫିଙ୍ଗି ଦେବୁ କି? ତୋ ମାଆକୁ ଛାଡ଼ିକି ପଳେଇବୁ କି? ଯେଉଁ ମାଆ ତତେ ସ୍ୱାଦିଷ୍ଟ ଖାଦ୍ୟ ଗୁଡ଼ିକ ଖୁଆଉଛି ତାକୁ ଛାଡ଼ିକି ପଳେଇବୁ କି? ତୋ ଲଭର ବା ତତେ ଯିଏ ବାହା ହେବ ତୋ ଭାବି ସ୍ୱାମୀ, ତାକୁ ତୁ ଦୁଃଖ ଦେବୁ କି? ଗ୍ରୀପ ମାନେ ଦୁଃଖ ଦେବା, ଯିଏ ଘୋଡ଼ା ଚଢ଼ିକି ତତେ ବାହା ହେବା ପାଇଁ ଆସୁଛି ତାକୁ ତୁ ଦୁଃଖ ଦେଇକି ଯିବୁ କି? ଏମିତି ମା କହୁଛନ୍ତି। ଓକେ, ଆଥେକ୍ସ ଗଡ୍ କହିଛନ୍ତି, ସାର୍ ପ୍ଲିଜ୍ ଏକ୍ସପ୍ଲେନ୍ ମାର୍କିଂ ସିଷ୍ଟମ। ମାର୍କିଂ ସିଷ୍ଟମ ଏ ଭିଡ଼ିଓର ଲାଷ୍ଟରେ କହିବି, ଡୋଣ୍ଟ ୱରି, ଭିଡ଼ିଓ ସରୁ ସରୁ ମୁଁ କହିବି। ତାପରେ ଦେଖ, ଫାର୍ଷ୍ଟ ପାରାଗ୍ରାଫ କ୍ଲିୟର ସମସ୍ତଙ୍କର? ୟେସ୍ ଅର୍ ନୋ? ୟେସ୍, ଭେରି ଗୁଡ୍। ମୁଁ ଜାଣିଛି ସମସ୍ତେ ପୁରା ବୁଝିଯାଇଥିବ, ଆଉ କ'ଣ ତୋର ବାକି ଥିବ। ନେକ୍ସଟ ଦେଖ, ନେକ୍ସଟ ନେକ୍ସଟ ତାପରେ ଦେଖ, ଝିଅ କହୁଛି, ମଦର ମାଇନ୍ ଟୁ ଦି ୱାଇଲ୍ଡ ଫରେଷ୍ଟ ଆଇ ଏମ୍ ଗୋଇଂ। ମାନେ ଝିଅ କହୁଛି କି, ମଦର ମାଇନ୍ ମୋ ମା ବା ମା ମୋର, ଟୁ ଦି ୱାଇଲ୍ଡ ଫରେଷ୍ଟ ଆଇ ଏମ୍ ଗୋଇଂ, ମୁଁ ଯାଉଛି ୱାଇଲ୍ଡ ଫରେଷ୍ଟକୁ। ୱାଇଲ୍ଡ ମାନେ ପ୍ରକୃତିରେ କ'ଣ? ବନ୍ୟ ଜୀବନ୍ତୁ ୱାଇଲ୍ଡ ବୋଲି କୁହାଯାଏ, କିନ୍ତୁ ଏଠି ୱାଇଲ୍ଡ ଫରେଷ୍ଟ ମାନେ ଘଞ୍ଚ ଜଙ୍ଗଲ। ଏଠି ଝିଅ କ'ଣ କହୁଛି? କହୁଛି, ମା ମୁଁ ଯାଉଛି ଘଞ୍ଚ ଜଙ୍ଗଲକୁ। ହୁଏର୍ ଅପନ୍ ଦ ଚମ୍ପା ବୋସ୍, ଦ ଚମ୍ପା ବର୍ଡ଼ସ୍ ଆର୍ ବ୍ଲୋଇଂ, ଯେଉଁଠି ଚମ୍ପା ବୋସ୍, ବୋସ୍ ମାନେ କ'ଣ? ଡାଳ, ଚମ୍ପା ଗଛର ଡାଳରେ ଚମ୍ପା ବର୍ଡ଼, ବର୍ଡ଼ ମାନେ କଢ଼ି, ହେଲା ନା, ଫୁଲ ଫୁଟି ଆଗରୁ ଯେଉଁ କଢ଼ି ରହୁଛି ନା, ସେ କଢ଼ିକି ବର୍ଡ଼ ବୋଲି କୁହାଯାଏ। ତ ମୁଁ ସେଇ ଘଞ୍ଚ ଜଙ୍ଗଲକୁ ଯାଉଛି ଯେଉଁ ଘଞ୍ଚ ଜଙ୍ଗଲରେ ଚମ୍ପା ଗଛର ଡାଳରେ ବା ବ୍ରାଞ୍ଚେସ୍ରେ ଚମ୍ପାର କଢ଼ି ଗୁଡ଼ିକ ସବୁ ବ୍ଲୋଇଂ ହେଉଥିବ, ମାନେ ଫୁଟୁଥିବ, ବୁଝିପାରିଲ? ଏମିତି ସେ ଝିଅ କହୁଛି। ଆହୁରି କ'ଣ କହୁଛି? ଟୁ ଦି କୋଇଲ୍ ହଣ୍ଟେଡ଼, କୋଇଲ୍ ହଣ୍ଟେଡ଼ ମାନେ କ'ଣ? କୋଇଲି ଯେଉଁ ଜାଗାକୁ ସବୁଦିନେ ଆସେ, ବୁଝିଲ, କୋଇଲି ବାରମ୍ବାର ଆସୁଥିବା ସ୍ଥାନକୁ କୁହାଯାଏ କୋଇଲ୍ ହଣ୍ଟେଡ଼। ରିଭର ଆଇଲ୍ସ, ଆକୁ ଆଇସ୍ଲେସ୍ ବୋଲି ପଡ଼ିବନି, ଆକୁ କ'ଣ ପଡ଼ିବ? ଆଇଲ୍ସ, ଏସରା ସାଇଲେଣ୍ଟ ରହିଯିବ। ରିଭର ଆଇଲ୍ସ, ଆଇଲ୍ସ ମାନେ ରିଭର ଆଇଲ୍ ମାନେ କ'ଣ? ଦ୍ୱୀପ। ଦେଖ, ନଦୀ ଏମିତି ବହୁତ ଥିବ, ଏମିତି ବହୁତ ଥିବ, ହଠାତ୍ ଗୋଟେ ଜାଗାରେ କିଛି ଢେପ ପଳା ଆସିଲା, ମାନେ ମାଟି ଉଚ୍ଚ ଜାଗା ରହିଲା, ନଦୀ ସେଠି କ'ଣ ଦୁଇ ଭାଗ ହୋଇଯିବ, ହେଲା, ଆସିଲା ଦୁଇ ଭାଗ ପୁଣି କ'ଣ ଆଉଥରେ ବହିକି ସିଆଡ଼େ ଚାଲିବ ନଦୀ। ତ ଏଠି ଯେଉଁ ଉଚ୍ଚତମ ସ୍ଥାନ ଥିବ ମାଟିର ତାକୁ କୁହାଯାଏ କ'ଣ? ରିଭର ଆଇଲ୍ସ ବୋଲି କୁହାଯାଏ। ସେଠି ଗଛ ଲାଗିଥିବ, ସେ ଗଛରେ କିଏ ବସୁଛି? କୋଇଲି ବସୁଛି, କୋଇଲି ଚିତ୍ର ଏମିତି ତ କହିଲି ବଦଳେ ମଣିଷ ହେଇଗଲା, ଇଏ ହେଉଛି କୋଇଲି, ହେଲା। ତ ଏଠି ସେ ଝିଅ କହୁଛି କ'ଣ? ଝିଅ କହୁଛି କି, ମା ମୋର ମୁଁ ଯାଉଛି ଘଞ୍ଚ ଜଙ୍ଗଲକୁ, ଯେଉଁ ଘଞ୍ଚ ଜଙ୍ଗଲରେ ଚମ୍ପା କ'ଣ? ଚମ୍ପା ବୋସ୍ ମାନେ ଚମ୍ପା ଗଛର ଡାଳରେ ଚମ୍ପା କଢ଼ି ଗୁଡ଼ିକ ସବୁ ବ୍ଲୋଇଂ ହେଉଥିବ, ଫୁଟୁଥିବ, ଆଉ ସେଠି କ'ଣ ଥିବ ନା, କୋଇଲ ହଣ୍ଟେଡ଼ ରିଭର ଆଇଲ୍ସ ମାନେ କ'ଣ? ରିଭର ଆଇଲ୍ସ ମାନେ ନଦୀର ଦ୍ୱୀପ, ନଦୀ ମଧ୍ୟରେ ଯେଉଁ ଉଚ୍ଚ ମାଟି ସ୍ଥାନ ଥିବ ସେଠି କୋଇଲ କ'ଣ ଆସୁଥିବ ନା, ବାରମ୍ବାର ସେ ଜାଗାକୁ ଆସୁଥିବ। ସେ ଜାଗାକୁ ମୁଁ ଯାଉଛି ବୋଲି କିଏ କହୁଛି? ଏଠି ମା କହୁଛନ୍ତି, ସରି ଝିଅ କହୁଛି, ଫର୍ ଲୋଟସ୍ ଲିଲିସ୍ ଗ୍ଲିସେନ୍, ଯେଉଁଠି ଲୋଟସ୍ ମାନେ କ'ଣ? ପଦ୍ମ, ଲିଲିସ୍ ମାନେ କଇଁ, ପଦ୍ମ ଫୁଲ ଏବଂ କଇଁ ଫୁଲ, ଗ୍ଲିସେନ୍ କହୁଛି, ଗ୍ଲିସେନ୍ ମାନେ ଚମକୁଛି। କ୍ଲିୟର ବୁଝିପାରିଲ ନା? ଏଠି ଦ ଭଏସେସ୍ ଅଫ୍ ଫେରି ଫକ୍ ଆର୍ କଲିଂ ମି ଓ ଲିସେନ୍, ଏବଂ ମୋତେ ସେଇ ଜଙ୍ଗଲରେ କିଏ ଡାକୁଛି? ଭଏସ୍ ଅଫ୍ ଫେରି ଫକ୍ସ, ଫେରି ଫକ୍ ମାନେ କ'ଣ? ଏଇଟା କ'ଣ? ଏଇଟା ହେଉଛି ପରୀ, ହେଲା, ଫେରି ଫକ୍ ମାନେ କ'ଣ? ପରୀ, ଆଉ ଭଏସ୍ ମାନେ କ'ଣ? ସଙ୍ଗୀତ। ତ ପରୀମାନଙ୍କର ସଙ୍ଗୀତ ମୋତେ ଡାକୁଛି, ଲିସେନ୍ ଲିସେନ୍ ଶୁଣି ଶୁଣି ବୋଲି ଡାକୁଛି, ସେଥିପାଇଁ ମୁଁ ଆଉ ଏଠି ରହିବିନି, ମୁଁ ସେ ଜଙ୍ଗଲକୁ ପଳେଇବି। ପୁଣି ଥରେ ପାରାଗ୍ରାଫ୍ଟା ତ ମୁଁ କହୁଛି, ଧ୍ୟାନରେ ବୁଝ। ଏଠି ଝିଅ କହୁଛି, ମା ମୋର, ଟୁ ଦି ୱାଇଲ୍ଡ ଫରେଷ୍ଟ ଆଇ ଏମ୍ ଗୋଇଂ,
ମୁଁ ଘଞ୍ଚ ଜଙ୍ଗଲକୁ ପଳେଇବି ଯେଉଁଠି ଚମ୍ପା ଡାଳରେ ଚମ୍ପା କଢ଼େଇ ଗୁଡ଼ିକ ଫୁଟୁଛି। କୋଏଲ ରିଭର ଆଇଲ୍ ସେମାନେ ନଦୀ ଭିତରେ ସେ ଦ୍ୱୀପରେ କୋଏଲ ସେଠି ବାରମ୍ବାର ସେ ଜାଗାକୁ ଆସୁଛି ଆଉ ସେଠି ପଦ୍ମ ଫୁଲ ଫୁଟୁଛି କଇଁ ଫୁଲ ଫୁଟୁଛି। ଲିସନ ମାନେ ଚମକିବା, ପଦ୍ମ ଫୁଲ ଏବଂ କଇଁ ଫୁଲ ଗୁଡ଼ିକ ସେଠି ଚମକୁଛନ୍ତି। ଆଉ କ'ଣ କହିଛି ସେଠି ଝିଅଟି କହୁଛି ଫେରି ଫୋ ମାନେ କ'ଣ ପରୀମାନଙ୍କର ଭଏସ ମୋତେ ବାରମ୍ବାର ଡାକୁଛି, ଓ ଲିସନ ଓ ଲିସନ ମୋତେ ଡାକୁଛି, ଓ ଶୁଣ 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 ଏମିତି ଡାକୁଛି, ତେଣୁ ମୁଁ ଆଉ ଏଠି ରହିବିନି। ତୁ କେତେ କ'ଣ କହୁଛୁ କହ, ମୁଁ ଆଉ ଏଠି ରହିବାର ନାହିଁ। ଠିକ ଅଛି ନା, ଏମିତି କିଏ କହୁଛି, ସେ ଝିଅଟି କହୁଛି ତା ମାଆକୁ। ଠିକ ଅଛି, ତାପରେ ନେକ୍ସଟ ମାଆ ପୁଣି କହୁଛନ୍ତି ହନି ଚାଇଲ୍ଡ ଦି ୱାର୍ଲଡ ଇଜ୍ ଫୁଲ୍ ଅଫ୍ ପ୍ଲେଜର। ଏଠି ମାଆ ପୁଣି କହୁଛନ୍ତି କି ହନି ଚାଇଲ୍ଡ ୱାର୍ଲ୍ଡ ମାନେ ପୃଥିବୀ ବା ଏଠି ତୁ ରହୁଛୁ ଏଇଟା ବହୁତ ଆନନ୍ଦଦାୟକ ଅଟେ, ପ୍ଲେଜର ମାନେ ଆନନ୍ଦଦାୟକ ଅଟେ। ଅଫ୍ ବ୍ରାଇଡ଼ାଲ ସଙ୍ଗସ୍ ଏଣ୍ଡ କ୍ରେଡଲ ସଙ୍ଗସ୍ ଆର୍ ଏ ସେଣ୍ଡେଲ ସେଣ୍ଟେଡ୍ ଲେଜର। ବ୍ରାଇଡ଼ାଲ ସଙ୍ଗ ମାନେ ବିବାହ ଗୀତ, କ୍ରେଡଲ ସଙ୍ଗ ମାନେ କ'ଣ ଛୋଟ ପିଲାଙ୍କୁ ଯେଉଁ ଗୀତ ଶୁଣା ହେଉଛି ନା ତାକୁ କ୍ରେଡଲ ସଙ୍ଗ ବୋଲି କୁହାଯାଏ, ବା ତୁମେ ଲୋରି ବୋଲି କହିପାରିବ। ଛୋଟ ପିଲାମାନଙ୍କୁ ଯେଉଁ ଗୀତ ଶୁଣା ଯାଉଛି ତାକୁ କ୍ରେଡଲ ସଙ୍ଗ କୁହାଯାଏ। ତ ଏଠି ମାଆ କହୁଛନ୍ତି କି ଏ ୱାର୍ଲ୍ଡ ମାନେ ବର୍ତ୍ତମାନ ଦୁନିଆରେ ତୁ ଅଛୁ, ଏ ଦୁନିଆଟା ବହୁତ ଆନନ୍ଦଦାୟକ ଅଟେ, ତୁ ଜଙ୍ଗଲକୁ ଯାଆନି। ଏଠି ବ୍ରାଇଡ଼ାଲ ସଙ୍ଗ ଅଛି ମାନେ ବିବାହ ଗୀତ ଗୁଡ଼ିକ ବାଜୁଛି ଚାରିଆଡ଼େ, ବହୁତ ମୋତେ ଭଲ ଲାଗୁଥିବ। କ୍ରେଡଲ ସଙ୍ଗ ଅଛି, ଛୋଟ ପିଲାଙ୍କୁ ଯେଉଁ ଗୀତ ଶୁଣା ହେଉଛି ସେଇ ଗୀତ ଗୁଡ଼ିକ ଏଠି ଅଛି। ସେଣ୍ଡେଲ ସେଣ୍ଟେଡ଼ ମାନେ କ'ଣ, ସେଣ୍ଡେଲ ମାନେ ଚନ୍ଦନ, ସେଣ୍ଟେଡ଼ ମାନେ ସୁବାସିତ, ଲେଜର ମାନେ ଅବକାଶ। ଏଠି ଚନ୍ଦନ ସୁବାସିତ ବା ଚନ୍ଦନ ମହକୁଥିବା ଅବକାଶ ଗୁଡ଼ିକ ଏଠି ଅଛି, ନାକୁ ଛାଡ଼ିକି ତୁ ଯାଆନି। ୟୋର ବ୍ରାଇଡ଼ାଲ ରୋବ୍ସ ଆର୍ ଇନ୍ ଦ ଲୁମ୍, ବ୍ରାଇଡ଼ାଲ ରୋବ୍ ମାନେ ବିବାହ ପୋଷାକ। ତୋର ବିବାହ ପୋଷାକ ଗୁଡ଼ିକ କେଉଁଠି ଅଛି, ଲୁମ୍ରେ, ଲୁମ୍ ମାନେ ଲୁଗାକଳ ବା ତନ୍ତ ଯେଉଁଟା ବୁଣିବାକୁ ଦିଆଯାଉଛି। ତୋର ବାହାଘର ପାଇଁ ପୋଷାକ ଗୁଡ଼ିକ ଲୁମ୍ରେ ଅଛି, ବୁଣିବା ପାଇଁ ଦିଆଯାଇଛି। କି କଲର୍ର, ସିଲଭର କଲର୍ ଏବଂ ସାଫ୍ରନ୍ କଲର୍, ସାଫ୍ରନ୍ ମାନେ ହେଉଛି ଅରେଞ୍ଜ ପ୍ଲସ୍ ୟେଲୋ, କମଳା ରଙ୍ଗ ଏବଂ ହଳଦିଆ ରଙ୍ଗ ମିଶେଇଲେ ଯେଉଁ କଲର୍ ନା ତାକୁ କୁହାଯାଏ ସାଫ୍ରନ୍ କଲର୍। ତ ଏଠି ମାଆ କହୁଛନ୍ତି କି ତୋର ବାହାଘରର ଯେଉଁ ପୋଷାକ ଗୁଡ଼ିକ, ସେ ପୋଷାକ ଗୁଡ଼ିକ ସବୁ କଳରେ ଅଛି ବା ତନ୍ତୀ ପାଖରେ ଅଛି। କି କଲର୍ ସେଗୁଡ଼ିକ, ସିଲଭର କଲର୍ ଏବଂ ସାଫ୍ରନ୍ କଲର୍, ସବୁ ଚମକୁଥିବା ପୋଷାକ ଗୁଡ଼ିକ ଦିଆଯାଇଛି ସିଲେଇ କରିବା ପାଇଁ ବୋଲି। ୟୋର ବ୍ରାଇଡ଼ାଲ କେକ୍ସ, ତୋର ବାହାଘର ପାଇଁ ଯେଉଁ କେକ୍ ଗୁଡ଼ିକ ସବୁ, ହାର୍ଥ, ହାର୍ଥ ଅର୍ଥ କ'ଣ, ମାନେ ହର୍ଥର ଅର୍ଥ କ'ଣ, ଚୁଲି ହେଲା, ଚୁଲିରେ ବସି ସବୁଯାକ କ'ଣ, ତ ବ୍ରାଇଡ଼ାଲ କେକ୍ ଗୁଡ଼ିକ ତ ବାହାଘର ପାଇଁ ଯେଉଁ ପିଠା ସବୁ ତିଆରି କରାହବ ସେସବୁ ଚୁଲି ଉପରେ ବସିଛି, ମାନେ ତାର ପ୍ରସ୍ତୁତି ଚାଲିଛି। ଓ ୱିଦର ଆର୍ ୟୁ ଗୋଇଙ୍ଗ, ତୁ କୁଆଡ଼େ ପଳାଉଛୁ, ମାଆ ତାକୁ ପୁଣି ଥରେ ଏମିତି କହୁଛନ୍ତି ହେଲା। ଯେତେବେଳେ ସେ ଝିଅଟି କହିଲା କି ମାଆ ମୁଁ ରହିବିନି, ମୁଁ ଜଙ୍ଗଲକୁ ପଳେଇବି, ଜଙ୍ଗଲରେ କ'ଣ ଚମ୍ପା ଗଛର ଡାଳରେ ଚମ୍ପା ଫୁଲ ଗୁଡ଼ିକ ସବୁ ଫୁଟୁଛି, ସେଠି କୋଇଲି ବାରମ୍ବାର ସେ ଜାଗାକୁ ଆସୁଛି, ବହୁତ ଭଲ ଲାଗୁଛି ମୋତେ ସେ ଜାଗା ଦେଖିବା ପାଇଁ, ଆଉ ସେଠି କ'ଣ ଅଛି ପଦ୍ମ ଫୁଲ କଇଁ ଫୁଲ ସୁବିଧା ଚମକୁଛି। ଦେନ୍ ଝିଅଟା କ'ଣ କହିଛି, କହିଛି ମୋତେ ପରୀମାନଙ୍କର ଗୀତ ଗୁଡ଼ିକ, ପରୀମାନଙ୍କ ଭଏସ୍ ମୋତେ ବାରମ୍ବାର ଡାକୁଛି ଜଙ୍ଗଲକୁ ଯିବା ପାଇଁ ବୋଲି, ସେଥିପାଇଁ ମୁଁ ଆଉ ଏଠି ରହିବିନି। ସେଠି ମାଆ କହୁଛନ୍ତି ତୁ କୁଆଡ଼େ ପଳାଉଛୁ, ଏଠି ୱାର୍ଲ୍ଡ ପୁରା ଫୁଲ୍ ଅଫ୍ ପ୍ଲେଜର ମାନେ ବହୁତ ଆନନ୍ଦଦାୟକ ଅଟେ ଆମ ୱାର୍ଲ୍ଡ। ଏଠି ବ୍ରାଇଡ଼ାଲ ସଙ୍ଗ ଅଛି, ଏଠି କ୍ରେଡଲ ସଙ୍ଗ ଅଛି ମାନେ ବ୍ରାଇଡ଼ାଲ ସଙ୍ଗ ମାନେ କ'ଣ ବିବାହ ଗୀତ ଅଛି, କ୍ରେଡଲ ସଙ୍ଗ ମାନେ ଛୋଟ ପିଲାଙ୍କୁ ଶୁଣାଥିବା ଗୀତ, ଏସବୁ ଅଛି। ଏଠି ଲେଜର ମାନେ ଅବକାଶ ମାନେ ଯେଉଁ ତୁମେ କାମ କରୁଥିବ ତାପରେ ରେଷ୍ଟ କରୁଛ ନା, ତ କାମ କରି ଆସିଥିବ ରେଷ୍ଟ କରିବ, ତୁମକୁ କେମିତି ଲାଗିବ, ଚନ୍ଦନ ପରି ମହକିବା ନା, ଗୋଟେ ବହୁତ ବିଶ୍ରାମ ଲାଗିବ ସେଠି, ତ ସେଟା କହୁଛନ୍ତି। ଏଠି ବହୁତ ଆନନ୍ଦଦାୟକ ଅଟେ ପୃଥିବୀଟା, ତାକୁ ଛାଡ଼ି କୁଆଡ଼େ ଯାଆନି। ଏଠି ତୋର ସବୁ ଯେଉଁ ସିଲଭର କଲର୍ ସାଫ୍ରନ୍ କଲର୍ର ବ୍ରାଇଡ଼ାଲ ରୋବ୍ ଗୁଡ଼ିକ, ବିବାହ ପୋଷାକ ଗୁଡ଼ିକ ସବୁ ବୁଣିବା ପାଇଁ ଦିଆଯାଇଛି ତନ୍ତୀ ପାଖକୁ, ଏବଂ ତୋର ବିବାହର ଯେଉଁ ବାହାଘର ପାଇଁ ଯେଉଁ କେକ୍ ଗୁଡ଼ିକ ସବୁ ଚୁଲି ଉପରେ ବସି ତାର ବି ପ୍ରସ୍ତୁତି ଚାଲିଛି, ଆଉ ତୁ କୁଆଡ଼େ ସବୁ ଛାଡ଼ିକି ପଳାଉଛୁ, ମାଆ ଏମିତି କହୁଛନ୍ତି। ସେଠି ଝିଅ ପୁଣି ଆନ୍ସର୍ ଦେବ, ଝିଅ କ'ଣ କହୁଛି ଦେଖ, ଝିଅ କହୁଛି ଦି ବ୍ରାଇଡ଼ାଲ ସଙ୍ଗସ୍ ଆଣ୍ଡ କ୍ରେଡଲ ସଙ୍ଗସ୍ ହେଭି କେଡେନ୍ସ ଅଫ୍ ସରୋ। ବ୍ରାଇଡ଼ାଲ ସଙ୍ଗ ଏବଂ କ୍ରେଡଲ ସଙ୍ଗ, ମୁଁ କହିଥିଲି ବ୍ରାଇଡ଼ାଲ ସଙ୍ଗ ମାନେ କ'ଣ ବିବାହ ଗୀତ, କ୍ରେଡଲ ସଙ୍ଗ ମାନେ ଶିଶୁ ଗୀତ, ତ ଏଗୁଡ଼ିକ ସବୁ କ'ଣ ଅଟେ, କେଡେନ୍ସ, କେଡେନ୍ସ ଅଫ୍ ସରୋ, କେଡେନ୍ସ ଅର୍ଥ କ'ଣ, ଗତି, ତାଳ, ସ୍ୱର ମାନେ ଦୁଃଖିତ ହେଲା। ତ ଏଇ ଯେଉଁ ତୁମେ କହୁଛ ବ୍ରାଇଡ଼ାଲ ସଙ୍ଗ କ୍ରେଡଲ ସଙ୍ଗ ବୋଲି, ଏସବୁ କ୍ଷଣସ୍ଥାୟୀ ଅଟେ, ଏସବୁ ଖୁସିଦାୟକ ନୁହଁ, ପ୍ରକୃତିରେ ସବୁ ହେଉଛି କ'ଣ, ଦୁଃଖର ଗୀତ। ସ୍ୱର ମାନେ କ'ଣ ଦୁଃଖ, କେଡ଼େନ୍ସ ମାନେ କ'ଣ, ତାଳ ବା ଲୟ। ତମେ ଯେଉଁ କହୁଛ ବ୍ରାଇଡ଼ାଲ ସଙ୍ଗ କ୍ରେଡଲ ସଙ୍ଗ ବହୁତ ଭଲ ବୋଲି, ନାଇଁ ନାଇଁ ଏସବୁ ମୋ ପାଇଁ ଭଲ ନାହିଁ, ଏସବୁ ପ୍ରକୃତିରେ କ'ଣ ଦୁଃଖଦାୟକ, ଏଥିରେ ଦୁଃଖ ଭରିକି ଅଛି ଏ ଗୀତ ଗୁଡ଼ିକରେ। ଦ ଲଫ୍ଟର ଅଫ୍ ଦି ସନ୍ ଟୁଡେ, ଦ ୱିଣ୍ଡ ଅଫ୍ ଡେଥ୍ ଟୁମରୋ, ଲଫ୍ଟର ଅଫ୍ ଦି ସନ୍ ଟୁଡେ। ଜଣେ କହିଛି ସାର୍ ଆପଣ ଭିଡ଼ିଓ କପି କରୁଛନ୍ତି, କ'ଣ ଭିଡ଼ିଓ କପି, ଏଇଟା ତୁମର ଟେନ୍ଥ କ୍ଲାସ୍ର ପାଠ, ଟେନ୍ଥ କ୍ଲାସ୍ର ଇଂଲିଶ ବୁକ୍ରେ ଅଛି, ମାନେ ତୁମର ଯେଉଁ ଇଂଲିଶ ବୁକ୍ ନାହିଁ କି ତାକୁ ଆଣିକି ମୁଁ ପଢ଼େଇଛି, ମୁଁ ପାଠ ତ ଆଉ କେଉଁ ଇଲେଭେନ୍ କି ପ୍ଲସ୍ ଟୁ ଆଣିନି, କପି କେମିତି ହେଲା ଏଠି, ଆଉ ଯେଉଁ ମିନିଂ ବି ତ ତାର ଆକ୍ଚୁଆଲ ଯେଉଁ ମିନିଂ ସେଇ ମିନିଂ ମୁଁ ତୁମମାନଙ୍କୁ କହୁଛି ଏଠି।
କିଛି କିଛି ଅଛନ୍ତି ଡିଷ୍ଟର୍ବାନ୍ସ କରିବା ପାଇଁ। ଚାରିଟା ଡିଷ୍ଟର୍ବାନ୍ସ କଲେ ସାର୍ ବି ଏମିତି କମେଣ୍ଟ ଦେଖିଲେ ସେ ଡାଇଭର୍ଟ ହେବେ, ଆମମାନେ ସବୁ ଆମମାନଙ୍କର ମଜା କରିବୁ, ପରସ୍ପର ସହ କଥା ହେବୁ। ଦେଖ ନେକ୍ସଟ, ଏଇଟା ଆଉ କେଉଁଠୁ ନା, ଏଇଟା ତୁମ ଟେନ୍ଥ କ୍ଲାସ୍ ଇଂଲିଶ ବୁକ୍ର, ବୁଝିପାରୁଛ ନା, ତୁମ ଟେନ୍ଥ କ୍ଲାସ୍ ଇଂଲିଶ ବୁକ୍ରୁ ଆଉ କେଉଁଠୁ ମୁଁ ଆଣିକି ଆଉ କାହା ଭିଡ଼ିଓରେ ପାଠ ଆଣିନି। ତୁମ କ୍ଲାସ୍ ବହିଗା ମୁଁ ତୁମକୁ ପଢ଼ାଉଛି, ତାର ଯେଉଁ ମିନିଂ ତାକୁ ହିଁ ମୁଁ ଓଡ଼ିଆରେ ବୁଝାଉଛି। ଓକେ ନେକ୍ସଟ ନେକ୍ସଟ ଦେଖ, ତ ଏଠି ଝିଅ କ'ଣ କହୁଛି କି ସେସବୁଥିରେ ଦୁଃଖର ତାଳ ଦୁଃଖ ଲୟ ଭରି ହେଇକି ଅଛି। ଲପ୍ଟର ଅଫ୍ ଦି ସନ୍ ଟୁ ଡେ ଦ ୱିଣ୍ଡ ଅଫ୍ ଡେଥ୍ ଟୁମରୋ। ଲପ୍ଟର ଅଫ୍ ଦି ସନ୍, ଏଠି ସୂର୍ଯ୍ୟଙ୍କର ଖୁସି ନାହିଁ, ଲପ୍ଟର ଅଫ୍ ଦି ସନ୍ ମାନେ ସୂର୍ଯ୍ୟଙ୍କ ଖୁସି ନାହିଁ, ଏଇଟା କ'ଣ ତା ପ୍ରକୃତ ଅର୍ଥ ହେଉଛି ସୁଖ ବା ଆନନ୍ଦ ହେଲା। ତ ତା ମାଆକୁ ସେ କହୁଛି, ତା ମାଆକୁ କହୁଛି ମାଆ ତୁମେ ଯେଉଁ କହୁଛ ଏଇଟା ଖୁସି ବୋଲି, ନାଇଁ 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 ନାଇଁ, ଆଜିର ଯେଉଁଟା ଖୁସି କାଲି ପାଇଁ ସେ କ'ଣ ହେଇଯିବ, ୱିଣ୍ଡ ଅଫ୍ ଡେଥ୍। ୱିଣ୍ଡ ଅଫ୍ ଡେଥ୍ ମାନେ ଦୁଃଖ, ସେ ଖୁସିରେ ଦୁଃଖରେ ପରିଣତ ହେଇଯିବ। ଖୁସି କେବେ ବି ଚିରସ୍ଥାୟୀ ନୁହେଁ, ଆମେ ଯେଉଁ ଜାଗାରେ ଅଛୁ, ଆମେ ଯେଉଁଠି ବାସ କରୁଛୁ ନା, ଏଠି ନଥିଙ୍ଗ ଇଜ୍ ପରମାନେଣ୍ଟ, ଚିରସ୍ଥାୟୀ ବୋଲି କିଛି ବି ଜିନିଷ ନାହିଁ। ତେଣୁ ଆଜି ତୁମେ ଯେଉଁଟା ଖୁସି ବୋଲି କହୁଛ, ସେ ଆସନ୍ତାକାଲି ଦୁଃଖରେ ପରିଣତ ହେଇଯିବ। ସେ କଥାରେ ଏଠି ଝିଅ ବୁଝାଉଛି, କହୁଛି ଲାପ୍ଟର ଅଫ୍ ଦି ସନ୍ ଟୁଡେ, ଆଜିର ଯେଉଁ ହସ ବା ଆଜିର ଯେଉଁ ଖୁସି ଆନନ୍ଦ ତୁମେ କହୁଛ, ସେ ଆସନ୍ତାକାଲି କ'ଣ ହେଇଯିବ, ୱିଣ୍ଡ ଅଫ୍ ଡେଥ୍ରେ ପରିଣତ ହେଇଯିବ। ତୁମର ମାନେ ଆସନ୍ତାକାଲି, ୱିଣ୍ଡ ଅଫ୍ ଡେଥ୍ ମାନେ କ'ଣ ଦୁଃଖ ହେଲା, ମୃତ୍ୟୁଜନିତ କ୍ଷତି ବା ଦୁଃଖ ବୋଲି ତୁମେ ଏଠି କହିବ। ଆଜି ଯେଉଁଟା ଖୁସି କହୁନାହାନ୍ତି କି, ସୁଖ 4 ଦିନ ଦୁଃଖ 4 ଦିନ, ଏଇ ତ ଜୀବନ, ଏଇ ତ ଜୀବନ, ଦକ୍ଷିଣା ପବନ, ସୁଖ 4 ଦିନ ଦୁଃଖ 4 ଦିନ ହେଲା କି, ମାନେ କିଛି ବି ଏଠି ପରମାନେଣ୍ଟ ନାହିଁ। ଆଜି ତ ସୁଖ ଅଛି, କାଲି ଦୁଃଖରେ ପରିଣତ ହେଇଯିବ, ଯାହାର ଆଜି ଦୁଃଖ ଅଛି ସେଇଟା ହିଁ ଆସନ୍ତାକାଲି ସୁଖରେ ପରିଣତ ହେଇଯିବ, କେହି କହିପାରିବ। ଓକେ, ସେଥିପାଇଁ ଝିଅଟି କହୁଛି ଏଠି କିଛି ବି ଖୁସି ନାହିଁ, ଆଜି ତୁମକୁ ହୁଏତ ଖୁସି ଲାଗୁଛି କିନ୍ତୁ ଆସନ୍ତାକାଲି ସେଇଟା ଏକା ଦୁଃଖରେ ପରିଣତ ହେଇଯିବ। ଝିଅ ଏମିତି କହୁଛି, କହୁଛି ଫାର୍ ସ୍ୱିଟର୍ ସାଉଣ୍ଡ ଦି ଫରେଷ୍ଟ ନୋଟ୍ସ ୱେର୍ ଫରେଷ୍ଟ ଷ୍ଟ୍ରିମ୍ସ ଆର୍ ଫାଲିଂ। ଏଠି ଝିଅ କହୁଛି ଫାର୍ ସ୍ୱିଟର୍ ସାଉଣ୍ଡ ଦି ଫରେଷ୍ଟ ନୋଟ୍, ଫରେଷ୍ଟ ନୋଟ୍ ଆହୁରି ଅଧିକ ସ୍ୱିଟର୍ ସାଉଣ୍ଡ ଅଟେ। ଫରେଷ୍ଟ ନୋଟ୍ ମାନେ କ'ଣ, ଜଙ୍ଗଲର ସବୁ ସଙ୍ଗୀତ ହେଲା, ଜଙ୍ଗଲରେ ବା ସେ ଯେଉଁ ମୁଁ ଯେଉଁ ଜଙ୍ଗଲକୁ ଯିବାକୁ କହୁଛି, ଯେଉଁ ବଣକୁ ଯିବାକୁ କହୁଛି, ସେଠି ଯେଉଁ ସଙ୍ଗୀତ ଅଛି ସେ ସଙ୍ଗୀତ ଗୁଡ଼ିକ ଆହୁରି ଅଧିକ ସୁମଧୁର ଅଟେ, କାହା ଅପେକ୍ଷା, ବ୍ରାଡେଲ ସଙ୍ଗ ଏବଂ କ୍ରେଡେଲ ସଙ୍ଗ ଅପେକ୍ଷା। ହୁଏ ଦି ଫରେଷ୍ଟ ଷ୍ଟ୍ରିମ୍ସ ଆର୍ ଫାଲିଂ, ଆଉ ସେ ଗୀତ କେଉଁଟା ଆସୁଛି, ଯେଉଁଠି ଫରେଷ୍ଟ ଷ୍ଟ୍ରିମ୍, ଷ୍ଟ୍ରିମ୍ ମାନେ ଝରଣା, ଝରଣାର ଯେଉଁ କଳକଳ ନାଦ ଆସୁଛି ସେଇଟା ହେଉଛି ପ୍ରକୃତରେ ନେଚର ସଙ୍ଗ, ପ୍ରକୃତି ଗୀତ, ଯେଉଁ ଗୀତ କେତେ ଶୁଣିଲେ ବି ଆମକୁ ବିଜାର ଲାଗିବ ନାହିଁ। ଓକେ, ତ ଏଠି ଝିଅ କହୁଛି କି ମା ତୁମେ ଯେଉଁ କହୁଛ ବ୍ରାଡାଲ ସଙ୍ଗ ଅଛି, କ୍ରେଡଲ ସଙ୍ଗ ଅଛି, ସେସବୁ କିଛି ତାର ଖୁସି ପରମାନେଣ୍ଟ ନାହିଁ, ସେଥିରେ ପ୍ରକୃତରେ ଦୁଃଖର ତାଳ ଭରି ହେଇକି ଅଛି। ଆଉ ଆଜି ତୁମେ ଯେଉଁଟା ଖୁସି କହୁଛ ସେ ଆସନ୍ତାକାଲି ଦୁଃଖରେ ପରିଣତ ହେଇଯିବ। ଆଉ ମୋ ପାଇଁ ଫରେଷ୍ଟ ନୋଟ୍ ଗୁଡ଼ିକର ସାଉଣ୍ଡ ବହୁତ ସୁଇଟ୍ ଅଟେ, ବହୁତ ମଧୁର ଅଟେ। ଫରେଷ୍ଟ ନୋଟ୍ର ସାଉଣ୍ଡ କେମିତି ଆସୁଛି, ଝରଣା ଗୁଡ଼ିକ ବହୁଛି, ଷ୍ଟ୍ରିମ୍ ମାନେ ଝରଣା, ଯେଉଁଠି ଝରଣା ଗୁଡ଼ିକ ଫାଲିଂ ହେଉଛି, ସେଠି ଝରଣାର ଯେଉଁ କଳକଳ ନାଦ ଆସୁଛି ନା, ସେ ଶବ୍ଦ ଗୁଡ଼ିକ ମୋତେ ବହୁତ ଭଲ ଲାଗୁଛି, ବହୁତ ସୁମଧୁର ଅଟେ। ଓ ମଦର ମାଇନ୍, ଓ ମା ମୋର, ଆଇ କ୍ୟାନ୍ ନଟ୍ ଷ୍ଟେ, ମୁଁ ଆଉ ଏଠି ରହିପାରିବିନି, ଦ ଫେରି ଫକ୍ ଆର୍ କଲିଂ, ମୋତେ ପରିମାନେ ଡାକୁଛନ୍ତି। ଏମିତି କହିକି ସେ ତା କଥା ସାରିଦେଇଛି। ତାପରେ ଝିଅଟି କୁଆଡ଼େ, ବଣକୁ ପଳେଇଛି, କି ବଣକୁ ଯାଇଛି କି କ'ଣ କରିଛି ଆମେ ସେଟା ଜାଣିନାହାନ୍ତି। ଏତିକିରେ କବି ସରୋଜିନୀ ନାଇଡ଼ୁ ଆକୁ ଷ୍ଟପ୍ କରିଦେଇଛନ୍ତି। ଠିକ୍ ଅଛି, ତ ସର୍ଟରେ ମୁଁ ତୁମମାନଙ୍କୁ 2 ମିନିଟ୍ରେ କହିଦେଉଛି, ଭିଲେଜ୍ ସଙ୍ଗ ପୋଏମ୍ଟା ଲେଖିଛନ୍ତି କି ସରୋଜିନୀ ନାଇଡ଼ୁ, ତାଙ୍କର କେଉଁ ବୁକ୍ରୁ ଏଇଟା ଆସିଛି, ଏଇଟା ଆସିଛି ଦି ଗୋଲ୍ଡେନ୍ ଥ୍ରେସହୋଲ୍ଡରୁ। ତାପରେ ଆମେ କ'ଣ ପଢ଼ିଲେ, ଏ ଯେଉଁ ଭିଲେଜ୍ ସଙ୍ଗ ପୋଏମ୍ରେ ଆମେ ଦେଖୁଛନ୍ତି କି ପ୍ରକୃତରେ ଯେ ପ୍ୟାରେଣ୍ଟସ୍ମାନେ ଚାହୁଁଛନ୍ତି ପିଲା କେମିତି, ଆମ ପୁଅ ଝିଅ ସେମାନେ କେମିତି ବାହା ହେଇକି ଖୁସିରେ ରୁହନ୍ତୁ, କିନ୍ତୁ ଏ ପୋଏମ୍ରେ ଆମେ ଏମିତି ଏକ ପର୍ସନ୍ ବିଷୟରେ ପଢ଼ିବା ଯିଏକି କ'ଣ ନା, ବିଲକୁଲ ମ୍ୟାରେଜ୍ କରିବାକୁ ଚାହୁଁନି, ଆଉ ସେ କାହିଁକି ଏମିତି ଡିସିସନ୍ ନେଉଛି ସେ ବିଷୟରେ ଆମେ ଏ ପୋଏମ୍ରେ ପଢ଼ୁଛନ୍ତି। ତ ଫାର୍ଷ୍ଟ ଷ୍ଟାଞ୍ଜା ଆରମ୍ଭ ହେଉଛି ମାଆଠୁ, ମା କହୁଛି ଝିଅ ତୁ କୁଆଡ଼େ ପଳେଇବୁ, ତାକୁ ଗେଲାରେ ଡାକୁଛନ୍ତି ହନି ଚାଇଲ୍ଡ ହନି ଚାଇଲ୍ଡ, ତୁ କୁଆଡ଼େ ପଳାଉଛୁ, ତୁ କ'ଣ ମୋତେ ଛାଡ଼ିକି ପଳେଇବୁ କି, ତୋ ମା ତୋତେ ଯିଏକି ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବା ଦେଉଛି ତାକୁ ଛାଡ଼ି ପଳେଇବୁ କି, ତୋର ସବୁ ଜ୍ୱେଲେରୀ ଗୁଡ଼ିକ ତୁ ପବନରେ ଫିଙ୍ଗିକି ପଳାଉଛୁ, ତୋ ଲଭର ଯିଏ ତୋତେ ବାହାହେବା ପାଇଁ ଘୋଡ଼ାରେ ଚଢ଼ିକି ଆସୁଛି ତାକୁ ତୁ ଦୁଃଖ ଦେଇକି ପଳାଇବୁ, ଏମିତି ମା କହୁଛନ୍ତି। ସେଠି ଝିଅ କହୁଛି ମା ମୋର, ମୁଁ ଯାଉଛି ଫରେଷ୍ଟକୁ, ମୁଁ ଜଙ୍ଗଲକୁ ପଳେଇବି, ଯେଉଁ ଜଙ୍ଗଲରେ ଚମ୍ପା ଗଛର ଡାଳରେ ଚମ୍ପା କଢ଼ା ଗୁଡ଼ିକ ଫୁଟିଥିବ, ଆଉ ନଦୀର ଦ୍ୱୀପରେ କୋଇଲ ବାରମ୍ବାର ସେ ସ୍ଥାନକୁ ଆସୁଥିବ, ମୋତେ ଦେଖିବା ପାଇଁ ବହୁତ ଭଲ ଲାଗିବ, ସେଠି ଲୋଟସ୍ ଆଉ ଲିଲିସ୍ ମାନେ ପଦ୍ମଫୁଲ କଇଁଫୁଲ ଗୁଡ଼ିକ ଗ୍ଲିସେ ନେଉଥିବେ, ବାରମ୍ବାର ଚକ୍ ଚକ୍ କରୁଥିବେ। ଆଉ କ'ଣ କହିଛି, ସେ ଫେରି ଫକ୍ ମାନେ ମାନେ ପରିମାନଙ୍କର ଯେଉଁ ସ୍ୱର ସେ ମୋତେ ବାରମ୍ବାର ଡାକୁଛି, ସେଥିପାଇଁ ମୁଁ ଏଠି ରହିବିନି, ମୁଁ ଚାଲିଲି, ଏମିତି କହୁଛି। ତ ମା ସେଠି ପୁଣି କହୁଛନ୍ତି ତୁ ଯାହାନି, କାହିଁକିନା ଏବେ ଯେଉଁ ଆମେ ସଂସାରରେ ଅଛୁ ୱାର୍ଲଡରେ,
ଏଇଟା ହେଉଛି ଫୁଲ ଅଫ୍ ପ୍ଲେଜର, ମାନେ ବହୁତ ଆନନ୍ଦଦାୟକ ଅଟେ। ଏ ଆନନ୍ଦଦାୟକ ଜିନିଷକୁ ଏତେ ମଜା ମସ୍ତି ଛାଡ଼ି ତୁ କୁଆଡ଼େ ପଳାଉଛୁ? ଆଉ ଏଠି କ'ଣ କହୁଛନ୍ତି ମା ମା କହୁଛନ୍ତି କି ଏଠି ବ୍ରାଡାଲ ସଙ୍ଗ ଅଛି, କେଡ଼ଲ ସଙ୍ଗ ଅଛି, ସେଣ୍ଡେଲ ସେଣ୍ଟର ଲେଜର ଲେଡ଼ିଜ ଲେଜର ମାନେ ତୁମକୁ କହିଲି ହାଲିଆ ହେଇକି ଆସି ତୁମେ ରେଷ୍ଟ କରିବ, ସେଟା ଲେଜର କୁହାଯାଏ, ସେଟା କେମିତି ଲାଗିବ? ଚନ୍ଦନର ମହକ ପରିକା ତେ ସବୁ ଗୁଡ଼ିକ ଏଠି ତତେ ମିଳିଯିବ। ତୁ ତେଣୁ ତାକୁ ଛାଡ଼ି ଯାଆନି, ତୋର ବ୍ରାଡାଲ ରୋବ ଗୁଡ଼ିକ ମାନେ ତୋ ବିବାହ ପୋଷାକ ଦିଆଯାଇଛି ବୁଣିବା ପାଇଁ ତନ୍ତୀ ପାଖରେ ଅଛି, କି କଲର ସେଗୁଡ଼ିକ? ସିଲଭର ଏବଂ ସାଫ୍ରନ୍ କଲର, ସେଗୁଡ଼ିକ ଚକ୍ ଚକ୍ କରୁଛନ୍ତି ସବୁ ଯାକ। ଆଉ ତୋର ବାହାଘର ପାଇଁ ଯେଉଁ କେକ୍ ଗୁଡ଼ିକ ତିଆରି ହେଉଛି ସେସବୁ ଚୁଲି ଉପରେ ବସି ତାର ପ୍ରସ୍ତୁତି ଚାଲିଛି, ତୁ କୁଆଡ଼େ ପଳାଉଛୁ? ଏମିତି ମା କହୁଛନ୍ତି। ସେଠି ଝିଅ କହୁଛି, ମା ତମେ ଯେଉଁ ବ୍ରାଡେଲ ସଙ୍ଗ ଏବଂ କେଡେଲ ସଙ୍ଗ କଥା କହୁଛ ସେଗୁଡ଼ିକ ପ୍ରକୃତିରେ ଦୁଃଖଦାୟକ ଅଛି, ପ୍ରକୃତିରେ ତା ଭିତରେ ଦୁଃଖ ଭରିକି ଅଛି, ଆଜିର ଖୁସି ଆସନ୍ତାକାଲର ଦୁଃଖରେ ପରିଣତ ହୋଇଯିବ, କିନ୍ତୁ ତମେ ଯେ ଏଇ ଦୁଇଟା ଯେଉଁ ସଙ୍ଗ ବିଷୟରେ କହିଲ ତାଠୁ ଆହୁରି ଭଲ ମୋ ପାଇଁ କ'ଣ ଫରେଷ୍ଟ ନୋଟ, ତାର ସାଉଣ୍ଡଟା ଅଧିକ ସ୍ୱିଟର ଅଟେ, ଆଉ ଫରେଷ୍ଟ ଷ୍ଟ୍ରିମ୍ ମାନେ ଜଙ୍ଗଲ ଝରଣା ମୋତେ ତାର ଯେଉଁ ସ୍ୱର ଅଛି ସେଟା ମୋତେ ବହୁତ ସୁମଧୁର ଲାଗୁଛି, ଓ ମଧୁରୀ ମାଇନ ଓ ମା ମୋର ମୁଁ ଆଉ ଏଠି ରହିବିନି, ମୋତେ ପରିମାନେ ଡାକୁଛନ୍ତି, ଚାଲି ଟାଟା ବାଏ ବାଏ। ଭିଡ଼ିଓକୁ ମଧ୍ୟ ମୁଁ ଏବେ ଏତିକିରେ ସମାପ୍ତ କରୁଛି ପିଲାମାନେ, ଆଇ ହୋପ୍ ସମସ୍ତେ ଏ ପୋଏମ୍କୁ ବହୁତ ଭଲ ଭାବେ ବୁଝିସାରିଥିବ, ଏଥର ଯେକୌଣସି ପ୍ରଶ୍ନ ଆସିଲେ ବି ସମସ୍ତେ ଫୁଲ୍ ମାର୍କ ରଖିକି ଆସିବ, ଠିକ୍ ଅଛି? ତ କ୍ଲାସ୍ ଏଣ୍ଡ କରିବା ଏବେ, କିପରି ଲାଗିଲା ଆଜିର କ୍ଲାସ୍ ନିହାତି କମେଣ୍ଟ କରିବ, ଯଦି ଚ୍ୟାନେଲରେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଇଟ୍ରେ ବେଲ୍ ଆଇକନ୍ ଅଛି ତା ଉପରେ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବ। ଓକେ ଚାଲ, ଥ୍ୟାଙ୍କ ୟୁ।